ଆସିଥିଲି କଲିକତା ଯାଉଛି ଶିଆଲଦା ଆଉ ଗୋଟେ କାମରେ ଆସିଥିଲି। ଏଇ ଦେଖନ୍ତୁ ଏଇ ଶିଆଲଦା ମାର୍କେଟ ତମେ ଶିଆଲଦା ମାର୍କେଟକୁ ଯାଉଛି ଷ୍ଟେସନ ଭିତରକୁ ମୁଁ ଯିବି। ଦେଖନ୍ତୁ ଭିଡ଼ିଓରେ ଦେଖନ୍ତୁ ଷ୍ଟେସନ ଭିତରକୁ ଯିବି। ବଡ଼ ମାର୍କେଟଟା ଶିଆଲଦା ମାର୍କେଟଟା ସବୁ ପ୍ରକାର ଜିନିଷ ମିଳେ, ବହୁତ ଶସ୍ତାରେ ମିଳେ। ଷ୍ଟେସନ ଭିତରକୁ ପହଞ୍ଚିଲି। ଷ୍ଟେସନ ଭିତରକୁ ଯିବି। ଷ୍ଟେସନ ଭିତରେ କେତେ ଜାମ୍। ଏ ହେଲା ଶିଆଲଦା ଷ୍ଟେସନ। ଆଉ ସବୁଠୁ ବେଶୀ ପ୍ଲାଟଫର୍ମ ଅଛି ଏଠି। देखो ये शियालदा स्टेशन ଭିତରେ ପହଞ୍ଚିଲୁ।